କଣ କରୁଛୁ ଏଠି? ସଫା କରୁଛି। କଣ ସଫା କରୁଛୁ? ତତେ ବା କୁହାହେଇଥିଲା ତୁ ଏ 12 ଯୋଉ ଖୁଣ୍ଟ ଯୋଉ ଆମର ଦିଆ ହେଇଛି ତୁ ଆମ ପୁଅ କଣ ହାତ ଉଠଉ? ଛୋଟ କଥାଟା କଣ କଥାଟା କହିବ? ନା ତୁ ଖେଳିଲେ କଣ? କିଏ ଛୋଟ ଲୋକ କଥାଟା କହିବ? ଛୋଟ ଛୁଆ ଛୋଟ ଛୁଆ କଣ କଥାଟା କରିବ? ଛୋଟ ଛୁଆ ଛୋଟ ଛୁଆ କଣ କଥାଟା କରିବ? ଆଉ ତୁ ବାବା ଆରେ ରୁହ ହେ ହେ ଅମିନ ଆଇଥିଲା ମାପିବାକୁ ଖୁଣ୍ଟ ଦଉଛୁ ତୁ ନିଜେ ଯାଇଥିଲୁ ଦେଖୁଛୁ ନା ଗୁଟେ ହେଇଛ ଖୁଣ୍ଟ କଣ ହେଇଛି ପାଟି କର ରୁହ କଣ ହେଇଛି ବୁଝିବା ରୁହ କଣ ହେଇଛି ଟିକେ ରୁହ ଛୋଟ ଛୁଆ ଆଜି କଥାଟା କରିବ ଛୁଆ ଗଲା ପଳେଇଗଲା କଣ ହେଲା ଅସୁବିଧା? ଜାଗା ବାଡି ପଡିଥିବ କିଏ କୁଆଡେ ଗଲେଣି ତମେ ଜାଗା ବାଡି କରିଦେଲ ସେଇଟା ବୁଝାଉନ ବୁଝିଲ ମୁଁ ଯାହା ହେଇଛି ଶୁଣ ତମ ଦି ଭାଇ ଭିତରେ ଜାଗା ବାଡି କିଏ କଣ ନେଇଯିବ ନାଇଁ ଜାଗା ବାଡି ତ କେହି ନେଇଯିବ ତମେ ହଣା ମରା ହେଇଛି ମରାମରି ମରିଯିବ ଏଠି କିଏ ଏଠି ଦେଖିବ ବୁଝୁ ନାହିଁ ବଡ ଭାଇଟା ଅଛି ଟୋଟାଲ ବୁଝୁ ନାହିଁ ସେଗୁଡା ଆଉ କିଛି କରନି ସେଗୁଡା ଯାହା ସାନ ଭାଇ ଯା ତୁ ବଡ ଭାଇ ସେଇଆ ଦି ଜଣ ଯାକ ମିଶ ଦି ଜଣ ଯାକ ଯାହା ହେଇଯାଇଛି ଦି ଜଣ ଯାକ ମିଶ ଏମିତି କିଛି ହୁଏନି ହଉ ଭାଇ ମାନେ ଦେଖୁଛନ୍ତି ଦେଖନ୍ତୁ ଆମର ଏ ଯୋଉ ଜାଗା ବାଡି ନାକି ହଉଛି ଏ ଜାଗା ବାଡି ନାକି ଦୂରେଇ ରୁହନ୍ତୁ କେହି କିଛି ନେଇକି ଯିବେନି ମଲା ବେଳକୁ ଗୋଟେ ସୂତା ଖଣ୍ଡେ ନେଇକି ଯିବେନି ସୂତା ଯଦି ବେକରେ ଖଣ୍ଡେ ପଡିଥିବ ବି ତାକୁ ଓହ୍ଲେଇକି ତମ ଘର ଲୋକ ରଖିବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।